ରାଜ୍ୟର ପ୍ରଥମ ଜନଜାତି ବିଶ୍ୱବିଦ୍ୟାଳୟ କିସ୍ରେ ଟ୍ରାଇବାଲ ରିସୋର୍ସ ମ୍ୟାନେଜମେଣ୍ଟ ତରଫରୁ ଆୟୋଜିତ ହୋଇଛି ଆଦି ପରବ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ କିସ୍ ଛାତ୍ରଛାତ୍ରୀଙ୍କ ଦ୍ୱାରା ଜନଜାତିଙ୍କ ଐତିହ୍ୟ ଓ ସଂସ୍କୃତି, ନ୍ୟାୟାଳୟ ଓ ବିଚାର ପଦ୍ଧତି, ଗୃହାବସ୍ଥାନ, ବାଣିଜ୍ୟ ବିନିମୟ, ଭାଷା ସାହିତ୍ୟ, ଔଷଧୀୟ ଚେରମୂଳ ଓ ଖାଦ୍ୟ ଏବଂ ପାନୀୟ ଥିମ୍ ନେଇ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଛି। କଳିଙ୍ଗ ଇନ୍ଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସେସ୍ କିସ୍ରେ ଆୟୋଜିତ ହୋଇଛି ଜନଜାତିଙ୍କ ପ୍ରଦର୍ଶନୀ। ମୁଖ୍ୟ ଉଦ୍ଦେଶ୍ୟ ଜନଜାତିଙ୍କ ଐତିହ୍ୟ, କଳା ସଂସ୍କୃତି ଓ ଭାଷା ସାହିତ୍ୟର ପ୍ରଚାର ପ୍ରସାର କରିବା, ସେମାନଙ୍କ ଜୀବନଶୈଳୀକୁ ଲୋକଙ୍କ ସାମ୍ନାକୁ ଆଣିବା। କିସ୍ର 7ଟି ବିଭାଗର ଛାତ୍ରଛାତ୍ରୀଙ୍କ 7ଟି ଥିମ୍ ପ୍ରଦର୍ଶିତ ହୋଇଛି। ଜନଜାତି ସଂସ୍କୃତି ଦର୍ଶନ ଏବଂ ପରିବେଶ ଆଧ୍ୟାତ୍ମିକ ବିଭାଗର ବିଷୟ ରହିଛି ଜନଜାତି ଐତିହ୍ୟ ଓ ସଂସ୍କୃତି। ଜନଜାତି ବିଧିବିଧାନ ଏବଂ ଅଧିକାର ଅଧ୍ୟୟନ ବିଭାଗର ଛାତ୍ରଛାତ୍ରୀମାନେ ଜନଜାତି ନ୍ୟାୟାଳୟ ଓ ବିଚାର ପଦ୍ଧତି ଥିମ୍ ପ୍ରଦର୍ଶିତ କରିଛନ୍ତି। ବର୍ତ୍ତମାନ ମୁଁ ଟପିକ୍ ରଖିଛି ପଶ୍ଚିମଓଡ଼ିଶାର ଆଦିବାସୀ ନୃତ୍ୟ ବାଦ୍ୟଯନ୍ତ୍ର। ନୃତ୍ୟ ବାଦ୍ୟଯନ୍ତ୍ର କେମିତି ତାଙ୍କ ଲିଟରେଚର୍ ଜୀବନଚର୍ଯ୍ୟାରେ ସାମିଲ ହେଇଛି, ସାହିତ୍ୟ ସହ ଜଡ଼ିତ ହୋଇଛି, ସେଇଟା ପଶ୍ଚିମଓଡ଼ିଶାର ତାଙ୍କର ନୃତ୍ୟ ଏବଂ ତାଙ୍କର ବାଦ୍ୟଯନ୍ତ୍ରକୁ ଆମେ ଦର୍ଶାଇଛୁ। ଆମର ମୁଖ୍ୟ ଥିମ୍ ହେଉଛି ପ୍ରାକୃତିକ ପରିବେଶ ସାହିତ୍ୟର ଉତ୍ସ। ଆପଣ ଗୋପୀନାଥ ମହାନ୍ତିଙ୍କର ପଢ଼ିବେ ପରଜା, ସେ ଲେଖିଛନ୍ତି, ଆପଣ ସେଥିରେ ପାଇବେ, ଦେଖିବାକୁ ପାଇବେ ପ୍ରାକୃତିକ ପରିବେଶ। ଯେହେତୁ ଆମେ ଆଦିବାସୀମାନେ ବଣ ଜଙ୍ଗଲରେ ରହୁଛୁ, ପ୍ରାକୃତିକ ପରିବେଶ, ପାହାଡ଼, ଝରଣା, ଯାହା ବି ଜଙ୍ଗଲରେ ଆମେ ଯାହା ବି ଆମେ ପାଉଛୁ ଜଙ୍ଗଲରେ, ତା ଉପରେ ନେଇକି ଗୋପୀନାଥ ମହାନ୍ତି ଲେଖିଛନ୍ତି ପରଜା। ବନେଇବା ଦ୍ୱାରା ଆମର ଯେଉଁ ମାନେ ପିଲା ଗୁଡ଼ା ଏଜୁକେସନ୍ ମାନେ ଏଇଠି ଶିକ୍ଷା ଦେବା ଦ୍ୱାରା ବି ଏକ୍ସଟ୍ରା କେବେ ଦ୍ୱନ୍ଦ୍ୱମୂଳକ ଶିକ୍ଷା ଏଇଟା ଶିଖିବା ଦ୍ୱାରା ପିଲାମାନେ ଏଜୁକେସନ୍ ମାନେ ଏଜୁକେସନ୍ ତ ସବୁ ଜବ୍ କରିପାରିବେ ନାହିଁ, ତଥାପି ଜବ୍ ନ କରିପାରିଲେ ବି ଏଇଟା ଯେଉଁ ଶିଖିଥିବେ ଏଇଟା ନିଜେ ବି ବ୍ୟବହାର କରିପାରିବେ, ନିଜେ ତିଆରି କରି ବିକ୍ରି କରିପାରିବେ ଆଉ ନିଜର ଇନକମ୍ ମଧ୍ୟ କରିପାରିବେ। ଆମେ ପ୍ରଦର୍ଶନ କରିଛୁ ମାନେ ପରଜା ଆଉ କଲ୍ୟାଣମାନଙ୍କ ଘର, ତାଙ୍କ ଜୀବନଶୈଳୀରେ ସେମାନେ କେମିତି ମାନେ ଘର କରନ୍ତି, ମାନେ କେମିତି ରହୁଛନ୍ତି। ପରଜା ପ୍ରାୟତଃ ମାଲକାନଗିରି କୋରାପୁଟରେ ଦେଖାଯାଆନ୍ତି, ଆଉ ସେଇ ଘରଟା ମେନ୍ କରି ଦେଖୁଛନ୍ତି। ଏଇଟା ମାନେ ପ୍ରାୟତଃ ଏବେ ନାହିଁ, କିନ୍ତୁ ସେ ଘରଟା ହେଉଛି ତାଙ୍କର ମଚା ଘର ବୋଲି କହନ୍ତି, ଯେଉଁଟାକୁ ଭାଡ଼ି ସେଇ ଘର ଉପରେ ଚଢ଼ିକି ସେମାନେ ଧାନ ଜଗନ୍ତି, ଆଉ ସେଇଠୁ ଦେଖନ୍ତି ତାଙ୍କ ଧାନ କେମିତି ହେଉଛି, କିଏ ଯଦି କ'ଣ ଖାଉଛି। ସେହିଭଳି ଜନଜାତି ଐତିହ୍ୟ ଏବଂ ଭାରତୀୟ ବିଦ୍ୟା ବିଭାଗର ଛାତ୍ରଛାତ୍ରୀମାନେ ଜନଜାତି ଗୃହବସ୍ଥାନ, ଜନଜାତି ସଂସାଧନ ପରିଚାଳନା ବିଭାଗର ବାଣିଜ୍ୟ ବିନିମୟ, ତୁଳନାତ୍ମକ ଜନଜାତି ସାହିତ୍ୟ ଏବଂ ଭାଷାତତ୍ତ୍ୱ ବିଭାଗର ଜନଜାତି ଭାଷା ସାହିତ୍ୟ, ତୁଳନାତ୍ମକ ଭାରତୀୟ ଜ୍ଞାନ ଓ ଜନଜାତି ବିଜ୍ଞାନ ବିଭାଗର ଜନଜାତି ଔଷଧୀୟ ଚେରମୂଳ, ଆଦିମ ଜ୍ଞାନ ଓ ବିଜ୍ଞାନ ଏବଂ ପ୍ରଯୁକ୍ତିବିଦ୍ୟା ବିଭାଗର ଛାତ୍ରଛାତ୍ରୀମାନେ ଖାଦ୍ୟ ଓ ପାନୀୟକୁ ନେଇ ପ୍ରଦର୍ଶନୀ କରିଛନ୍ତି। ଆଗରେ ଯେଉଁ ମେଡ଼ିସିନ୍ ଫେଡ଼ିସିନ୍ ଆଭେଲେବୁଲ୍ ନଥିଲା, ତ ସେମାନେ ଏଗୁଡ଼ାକୁ ଖାଇକି ମାନେ କ୍ଷୁଧା ମେଣ୍ଟେନ୍ କରୁଥିଲେ, ଆଉ ମଧ୍ୟ ମାନେ ଇନକେସ୍ ଯଦି ଫେଭର୍ ପଡ଼ୁଥିଲେ ଦେନ୍ ଏମାନଙ୍କୁ ଏଗୁଡ଼ାକୁ ୟୁଜ୍ କରିକି ସେମାନେ ଭଲ ହେଇପାରୁଥିଲେ ଏଇ ରୋଗରୁ। ଆମେ ଯେତେ ମଡ଼ର୍ଣ୍ଣ ହେଲେ ବି ଆମର ଟ୍ରାଇବ୍କୁ କେମିତି ଆମର କଲଚର୍, ଆମର ମାନେ ଆମର ଯେଉଁ ସବୁ ଅଛି ଅର୍ଣ୍ଣାମେଣ୍ଟ, ଆମର ସବୁ କିଛିକୁ ବଜାଇ ରଖିବା ପାଇଁ ଏଇ ଏକ୍ଜିବିସନ୍ ହେଇଛି, ମୁଁ ବହୁତ ଖୁସି। ଆମର ସମସ୍ତ ପ୍ରତିଭାବାନ ଛାତ୍ରଛାତ୍ରୀମାନେ ତାଙ୍କର ସଂସ୍କୃତି ଐତିହ୍ୟକୁ ଏହି ଆଦି ପରବ ପ୍ରଦର୍ଶନୀ ମାଧ୍ୟମରେ ଆଜି ପ୍ରଦର୍ଶନ କରିଛନ୍ତି। ଏହା ଅତ୍ୟନ୍ତ ଆକର୍ଷଣୀୟ ହୋଇଛି। ଏହା କେବଳ ଆମର 27,000 ଛାତ୍ରଛାତ୍ରୀମାନଙ୍କର ଦୃଷ୍ଟିକୁ ଆକର୍ଷଣ କରିଛି ତା ନୁହେଁ, ଆମର ପାଖଆଖ ସମସ୍ତ ଶିକ୍ଷା ଅନୁଷ୍ଠାନର ପିଲାମାନଙ୍କର ଦୃଷ୍ଟିକୁ ମଧ୍ୟ ଆକର୍ଷଣ କରିଛି। କିସ୍ର ପ୍ରତ୍ୟେକ ପିଲାମାନେ ସବୁ ପ୍ରତିଭାବାନ ପିଲାମାନେ, ସେମାନଙ୍କ ଭିତରେ ଅନ୍ତର୍ନିହିତ ପ୍ରତିଭା ରହିଛି ଏବଂ ସେ ଅନ୍ତର୍ନିହିତ ପ୍ରତିଭାକୁ ସେମାନେ କେମିତି ଭାବେ ଏକ୍ଜିବିଟ୍ କରିପାରିବେ, ପ୍ରଦର୍ଶନ କରିପାରିବେ, ସେଇଥିଲାଗି ଏହି ପ୍ରକାର ପ୍ରଦର୍ଶନୀ ହେଇଛି। ଯେଉଁ ଆଧୁନିକତାର ସ୍ପର୍ଶରେ ଆସିକରି ଏଇ ଯେଉଁ ଟ୍ରାଇବାଲ୍ମାନଙ୍କର ସଂସ୍କୃତି ଲୋପ ପାଇଯାଉଛି, ଇଏ ଗୋଟେ ଅଭିନବ ପ୍ରୟାସ, ତାକୁ ପୁଣି ରିଭାଇଭ୍ କରିବା ଆଉ ତାକୁ ଉଜ୍ଜୀବିତ କରି ରଖିବା, ଏହାର ଅଭିନବ ପ୍ରୟାସ କରାଯାଇଛି। ବିଭିନ୍ନ ଯେଉଁ ଡିପାର୍ଟମେଣ୍ଟ ଅଛି, ଯେଉଁ 7ଟା ଡିପାର୍ଟମେଣ୍ଟ, ସେମାନଙ୍କର ଯେଉଁ ବିଭିନ୍ନ ମୌଳିକ ଜିନିଷ ସେଇଠୁ କରିଛନ୍ତି, ଆଉ ସେଇଟା ଦେଖିବାର ଭଳିଆ ଯୋଗ୍ୟ ଜିନିଷ। କିସ୍ରେ ଛାତ୍ରଛାତ୍ରୀମାନେ ନିଜ ପ୍ରୟାସରେ ଏହି ଆଦି ପର୍ବ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି, ଯେଉଁଠି ସେମାନେ ନିଜର କଳା ସଂସ୍କୃତି ଐତିହ୍ୟ ପରମ୍ପରା ପ୍ରଚାର ପ୍ରସାର କରିପାରିଛନ୍ତି। ଆପଣମାନେ ବି ଏଠିକି ଆସନ୍ତୁ, ଆଉ ଏହି ଆଦି ପର୍ବର ଯେଉଁ ପ୍ରଦର୍ଶିତ କରାଯାଏ ଜନଜାତିମାନଙ୍କର ଜିନିଷ ଗୁଡ଼ିକ ଦେଖନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ସରଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।